ଗେଟ୍। ଏଠି ପଟିଆ କି ଅଛି, ଯେଉଁଠିକି ଲେଖା ଅବଦାନ ରହିଛି। ଜାଗାଟିକୁ ବୁଲିବେ, ବଢ଼ିଆ ଲାଗିବ। ଏଇ ପଡ଼ିବାରେ ଗଲ୍ଫ, ବହୁତ ବଡ଼ ବିଲ୍ଡିଂ, ଓଡ଼ିଶା ଷ୍ଟାର୍ଟଅପ୍ ଅଫିସ୍। ଏଠି ଛୋଟ ହେଉଛି ଡିଏଭି ପବ୍ଲିକ ସ୍କୁଲ କରିବେ। ଏଇ ପାଖରେ ଓଡ଼ିଶାର ଅନ୍ୟାରି ପାଖରେ ଗୋଟେ ଅଛି ଓଡିଏମ୍ ସ୍କୁଲ। ସେଇଠୁ ଆପଣ ଆଗକୁ ଗଲେ। ନମସ୍କାର ସାଙ୍ଗମାନେ, ଆଶା କରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଛୋଟ ଭିଡ଼ିଓ ଆଣିଛି, ଜମା ସ୍କିପ୍ କରିବେନି, ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଯିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ପଟିଆ ଗେଟ୍। ମୁଁ ଆଜି ଭୁବନେଶ୍ୱରର ପଟିଆ ଉପରେ କହିବି। ପଟିଆ ଗେଟ୍, ଏଇଠି ପଟିଆ ଗେଟ୍ ପାଖରେ ଗୋଟେ ଆମର ହନୁମାନଜୀଙ୍କର ମୂର୍ତ୍ତି ଅଛି। ସେଇ ପାଖରେ ଆମର ଗୋଟେ ଷ୍ଟାଚ୍ୟୁ ଅଛି, ଯେଉଁଠିକି ଲେଖା ହେଇଥିବ ମୋ ଗାଁ, ଯାହାକି ବାବାଜୀ ଜେନାଙ୍କର ପ୍ରତିମୂର୍ତ୍ତି। ବାବାଜୀ ଜେନାଙ୍କର ବହୁତ ଅବଦାନ ରହିଛି ପଟିଆ ଲାଗି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଶିଖରଚଣ୍ଡୀ ପାହାଡ଼, ଯେଉଁଠିକି ମା ଶିଖରଚଣ୍ଡୀଙ୍କର ଗୋଟେ ମନ୍ଦିର ଅଛି। ବହୁତ ମନୋରମ ଜାଗା। ଏଇଠି ବହୁତ ନୂଆବର୍ଷରେ ଲୋକମାନେ ଭୋଜି ଭାତ କରନ୍ତି। ଆପଣ ଯେବେ ବି ଆସିବେ, ନିଶ୍ଚିନ୍ତ ଜାଗାଟିକୁ ବୁଲିବେ। ସେଇ ପାଖରେ ଅଛି ଗୋଟେ IT park, ଯେଉଁଟାକି ଇନଫୋସିସ୍। ଏଇଟା IT park, just ଆମେ ଏବେ ଏଣ୍ଟ୍ରି କରୁଛେ। ଆ ଭିତରେ ବହୁତ ସାରା ବଡ଼ ବଡ଼ IT companies ଅଛି, ବହୁତ ବଡ଼ ବଡ଼ ବିଲ୍ଡିଙ୍ଗସ୍ ଅଛି। ବହୁତ ମନୋରମ ଜାଗାଟି। ଆପଣ ଯେବେ ଆସିବେ, ନିଶ୍ଚିନ୍ତ ଏଇଟାକୁ ବି ବୁଲିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବିଲ୍ଡିଙ୍ଗସ୍, ମାନେ କେତେ ଆର୍କିଟେକ୍ଚର ଇଏରେ ଟେକ୍ନିକାଲି ଏମାନେ ବନା ହେଇଛି। ବହୁତ ବଢ଼ିଆ ଲାଗିବ। ଆପଣ ଯେବେ ଆସିବେ, ନିଶ୍ଚିନ୍ତ ଏଇ ଜାଗାଟିକୁ ବୁଲି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ଗୋଟେ ଗଲ୍ଫ କ୍ଲବ୍। ତାରି ଭିତରେ, IT park ଭିତରେ, ଇନଫୋସିସ୍ ପାର୍କ ଭିତରେ ଗୋଟେ ଗଲ୍ଫ କ୍ଲବ୍ ଅଛି, ଯାହାକି ଗଲ୍ଫ ଖେଳାଯାଏ। ଏଇ ପଡ଼ିବାରେ ଗଲ୍ଫ ଖେଳାଯାଏ। ଏଇଠି ହେଉଛି ଇନଫୋସିସ୍ର ମେନ୍ ଗେଟ୍। ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। Till I get up. Time is barely on our ଏଇ ପାଖରେ ବହୁତ ସାରା ଇଞ୍ଜିନିୟରିଂ କଲେଜ ଅଛି। ଓଡ଼ିଶାର ଫେମସ୍ ଇଞ୍ଜିନିୟରିଂ କଲେଜ ସିଲିକନ୍ କଲେଜ ଅଛି। ଏଇ ପାଖରେ ଗୋଟେ ଏସଇଜେଡ୍ ଅଛି। ତା ଭିତରେ ଏଇଠି ଦେଖନ୍ତୁ ଟିସିଏସ୍ ଅଛି, ଟାଟା କନସଲଟାନ୍ସି ସର୍ଭିସେସ୍। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଏଠି କାମ କରନ୍ତି। ବହୁତ ବଡ଼ ବିଲ୍ଡିଂ। ଆପଣ ଯେବେ ଆସିବେ, ନିଶ୍ଚିନ୍ତ ଦେଖିବେ। ସେଇ ଟିସିଏସ୍ ଦେଇକି ଗଲେ ଗୋଟେ ରାସ୍ତା ଆସେ। ସେଇ ରାସ୍ତାରେ ଆପଣ ଗଲେ ମାଇଣ୍ଡ ଟ୍ରି ଅଫିସ୍ ପାଇବେ। ସେଇଠି ବି ଗୋଟେ ବହୁତ ବଡ଼ IT company. ସେଇ ମାଇଣ୍ଡ ଟ୍ରି ଅଫିସ୍ ପାଖରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଏବେ ଜଷ୍ଟ ରିସେଣ୍ଟଲି ବନା ହେଇଛି। ନାମ ହେଉଛି ଓଡ଼ିଶା ଷ୍ଟାର୍ଟଅପ୍ ଅଫିସ୍। ଏଇଠି ଛୋଟ ଛୋଟ କମ୍ପାନୀମାନଙ୍କୁ ଷ୍ଟାର୍ଟଅପ୍ରେ ହିଁ ହେଲ୍ପ କରାହୁଏ। ଏଇଠି ଦେଖିପାରିବେ ଆପଣ ସେଇ ଅଫିସଟି। ଏଇଠି ହେଉଛି ଡମଣା ଛକ, ଡମଣା ଟ୍ରାଫିକ୍। ଡମଣା ଟ୍ରାଫିକ୍, ଡମଣା ଛକ ହେଉଛି ପଟିଆ ଏରିଆର ସବୁଠୁ ବଡ଼ ଟ୍ରାଫିକ୍ ଆଉ ଛକ। ଏଇଠି ଆପଣ ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜୀବନର ସବୁକିଛି ଜିନିଷ ପାଇପାରିବେ। ଇଭିନିଂ ଡମଣା ହାଟ, ଫେମସ୍ ହାଟ, ଯେଉଁଠିକି ଆପଣ ଶସ୍ତା ଦରରେ ପନିପରିବା ପାଇପାରିବେ, ଫଳମୂଳ ପାଇପାରିବେ। ଏଇଠି ସବୁ ପ୍ରକାର ଆପଣଙ୍କର ଗୃହ ବ୍ୟବହାର୍ଯ୍ୟ ଜିନିଷ ବି ପାଇପାରିବେ। ଏଇଠି ହେଉଛି ଡିଏଭି ପବ୍ଲିକ୍ ସ୍କୁଲ। ଏଇଠି ପଟିଆ ଏରିଆର ଶୈଳେଶ୍ରୀ ବିହାର ଏରିଆରେ ଅଛି। ଶୈଳେଶ୍ରୀ ବିହାର ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ କଲୋନୀ। ଏଇଠି ଆପଣ ଗୋଟେ ତାରିଣୀ ମନ୍ଦିର ପାଇପାରିବେ। ଏଇ ପାଖରେ ଗୋଟେ ସାଇବାବାଙ୍କର ମନ୍ଦିର ପାଇପାରିବେ। ବହୁତ ବଢ଼ିଆ ହେଇଛି ସାଇବାବାଙ୍କ ମନ୍ଦିର। ଆପଣ ଯେବେ ବି ଆସିବେ, ନିଶ୍ଚିନ୍ତ ବୁଲିବେ। ଏଇଠି ଜଣେ ରାମ ଭାଇଙ୍କର ଚା ଦୋକାନ ଅଛି। ସେ ବହୁତ ବଢ଼ିଆ ଚା କରନ୍ତି। ନିଶ୍ଚିନ୍ତ ବୁଲିବେ ତାଙ୍କ ପାଖରେ। ଏଇଠି ହେଉଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଓଡ଼ିଶାର ଅନ୍ୟତମ ସୁନାମଧନ୍ୟ ସ୍କୁଲ। ଏଇଠି ତାରି ପାଖରେ ଗୋଟେ ଅଛି ଓଡିଏମ୍ ସ୍କୁଲ, ଯିଏ ବି ଆଉ ଗୋଟେ ଓଡ଼ିଶାର ସୁନାମଧନ୍ୟ ସ୍କୁଲ। ଆପଣ ନିଶ୍ଚିନ୍ତ ବୁଲିପାରିବେ ଏଇଠି। ସ୍କୁଲରୁ ଆପଣ ସିଧା ଆସିଲେ ଗୋଟେ ରାସ୍ତା ଇନଫୋସିସ୍ ଆଡ଼କୁ ଯାଇଛି। ସେଇ ରାସ୍ତାରେ ଆପଣ ଗଲେ ରାସ୍ତାର ଗୋଟେ କଡ଼ରେ ବହୁତ ସାରା ଗାଡ଼ିରେ ଆମର ଫାଷ୍ଟଫୁଡ଼୍ ପାଇପାରିବେ। ଆପଣ ବହୁତ ବଢ଼ିଆ ଟେଷ୍ଟି ଖାଦ୍ୟର ମଜା ନେଇପାରିବେ। ସେଇଠୁ ଆପଣ ଆଗକୁ ଗଲେ ଏଇଠି ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ଫୁଡ଼୍ ପାର୍କ। ଆପଣ ଏଇଠି ବହୁତ ସାରା ରେଷ୍ଟୁରାଣ୍ଟ ପାଇବେ, ବହୁତ ମନୋରମ ଦୃଶ୍ୟ ପାଇପାରିବେ। ଆପଣ ଦେଖିପାରୁଥିବେ ଏଇଠି। ତ ଆପଣ ଯେବେ ବି ଆସିବେ, ଏଇ ଜାଗାଟାକୁ ନିଶ୍ଚିନ୍ତ ବୁଲିବେ ଆଉ ଏଇଠି ବହୁତ ବଢ଼ିଆ ଖାଦ୍ୟର ମଜା ନେବେ। Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, ଏଇଠି ହେଉଛି କିମ୍ସ ହସ୍ପିଟାଲ। କିମ୍ସ ହସ୍ପିଟାଲ ଆପଣମାନେ ନିଶ୍ଚିତ ଜାଣିଥିବେ, କୋଭିଡ଼ ହସ୍ପିଟାଲ ହିସାବରେ ଓଡ଼ିଶାରେ ବହୁତ ନାମ ଅର୍ଜନ କରିଛି କୋଭିଡ଼ ଟାଇମ୍ରେ। ଏହି ହସ୍ପିଟାଲରେ ବହୁତ ସୁଲଭ ମୂଲ୍ୟରେ ବହୁତ ଭଲ ଚିକିତ୍ସା କରାଯାଏ। ସେଇ ପାଖରେ ଗୋଟେ କେଏଫ୍ସି ଅଛି। ଏଇଠି ହେଉଛି କିଟ୍ ୟୁନିଭର୍ସିଟି। କିଟ୍ ୟୁନିଭର୍ସିଟି ଆମ ଓଡ଼ିଶାର ବହୁତ ବଡ଼ ୟୁନିଭର୍ସିଟି, ଯେଉଁଠିକି ବହୁତ ବିଦେଶରୁ ଛାତ୍ରଛାତ୍ରୀମାନେ ଆସି ପାଠ ପଢ଼ୁଛନ୍ତି। ଏଇଠିକି ଆପଣ ନିଶ୍ଚିତ ବୁଲିବାକୁ ଆସିବେ। ସେଇ ପାଖରେ ବହୁତ ସାରା ଦୋକାନସ୍ ଅଛି, ବହୁତ ବଡ଼ ବଡ଼ ମଲ୍ସ ଅଛି। ଆପଣ ନିଶ୍ଚିନ୍ତ ଆସିଲେ ସେଗୁଡ଼ା ଦେଖିପାରିବେ। ଆପଣ ଯେବେ ବି ଆସୁଛନ୍ତି, ସେଇ କିଟ୍ ଛକ ପାଖରେ ଚା ଦୋକାନ ଅଛି, ବହୁତ ଫେମସ୍ ଚା ଦୋକାନ। ଏଇଠି ହେଉଛି କିଟ୍ ଛକ ଟ୍ରାଫିକ୍। ମାନେ ଏଇଠି ଥିଲା ମୋର ଗୋଟେ ଛୋଟ ଭିଡ଼ିଓ ଭୁବନେଶ୍ୱର ପଟିଆ ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।